କାନ୍ଦିବୁ କବାଟ କଣରେ ଲୁଚେ ବାହାରିବୁ ତୋ ଘରୁ ହସିକି କାନ୍ଦିବୁ କବାଟ କଣରେ ଲୁଚେ ବାହାରିବୁ ତୋ ଘରୁ ହସିକି କାହିଁକି ନା ଏ ଲୋକମାନଙ୍କୁ ଭାରି ମଜା ଲାଗେ ଦୁଃଖଭର କାହାଣୀ ଶୁଣିବାକୁ। ଝିଅମାନଙ୍କର ଗୋଟିଏ ବହୁତ ବଡ଼ ଭୁଲ, ସେମାନେ କାହାକୁ ବି ଭରସା କରିନିଅନ୍ତି, ତାଙ୍କ ବିଷୟରେ ଚିନ୍ତା କରିବାର ଲାଗନ୍ତି। ଆଉ କ'ଣ କହିବି, କିଏ ତାକୁ କିଛି କାରଣ ପାଇଁ ପ୍ରେମ କରୁଛି ହେଲେ ସେମାନେ ତାକୁ ବିଶ୍ୱାସ କରିନିଅନ୍ତି। ସେମାନେ ଏତେ ଭଲ ହୋଇଥାନ୍ତି କି ତାଙ୍କ ହୃଦୟ ସାଥିରେ କିଏ ବି ଖେଳିକି ଚାଲିଯାଆନ୍ତି। କହିବାର ତ କହିଦେଉଛ ଖୁସିରେ ରୁହ ବୋଲି, କହିବାର ତ କହିଦେଉଛ ଖୁସିରେ ରୁହ ବୋଲି, ଖୁସିରେ ରହିବାର କାରଣ ତ କହିକି ଯାଅ।